नमस्कार ओडिशा प्राइम बुलेटिन को स्वागत करुच्छ मु बापी ओडिशा प्राइम बुलेटिन रे दिन तमाम गुरुत्वपूर्ण खबर रही से सब तमाम खबर पर आलोचना करबा किंतु प्रथम नजर पकाई नबा आज बड़ खबर पर कटक जिला निषिद्ध कोईल ब्लॉक शिक्षा व्यवस्था एवं चुलिकी गलानी केतेबेले पाचिका निजुक्ति रे दुर्नीति तो आउ केतेबेले माता लेउछन्ती मास्टर सेपरी आउ एक विजुअल एवं सोशल मीडिया रे वायरल हेबार लागिछि देखंतु रिपोर्ट कटक जिला निषिद्ध कोईल ब्लॉक शिक्षा व्यवस्था एवं चुलिकी गलानी केतेबेले पाचिका निजुक्ति रे दुर्नीति तो आउ केतेबेले माता लेउछन्ती मास्टर सेहीपरी आउ एक विजुअल एवं सोशल मीडिया रे वायरल हेबार लागिछि गत फेब्रुआरी 2 तारीख रे केन्दुपाटना स्थित एक मद बार रे दिन बेला 2 सीआरसीसी मद पिउथुआ विजुअल एवं वायरल हेबार लागिछि आउ एही 2 सीआरसीसी हेले मृत्युंजय सेनापति एवं नारायण चांद देखंथु किपरी 2 सीआरसीसी मद सह किपरी चाखणा खाउछन्ति ए बाबद रे संपृक्त सीआरसीसी नारायण चांद को पचारिबारु से सेही दिन छुट्टी नै विवाह भोज रे जीवा पई मद बार रे सज हेउथिले बोली कहिछन्ति आमे तांको छुट्टी नहीं थिले कि नहीं पचारिबारु से कहिथिले जे निश्चिंत कोइल बियो मनोरंजन बारिक को छुट्टी दरखास्त देथिले बोली से सफेई दैछन्ती तबे सरकारक नीति अनुसार सरकारी कर्मचारी छुट्टी नेले ऑनलाइन रे छुट्टी पई आवेदन करिवार प्रावधान थिले मध्य किपरी 2 सीआरसीसी को छुट्टी दरखास्त को संपूर्ण बियो रखिथिले एठी प्रश्न उठुची संपूर्ण बियो बारिक बाबू एठी सरकारी नियम को चुल्ली रे जाळी निजो आईन चलाइछन्ती आउ ए दुई मदुआ सीआरसीसी को किपरी बंचेबे सेथिपाई जीजान भी लगे दीछंती तबे सरकार यार गुरुत्व को अनुभव करी जदि संपृक्त बियो एवं दुई जण सीआरसीसी को ऊपर आखि दृष्टि आ पदक्षेप नियंते तबे तळकु जाउथिबा शिक्षा विभाग निश्चित सुधरी पारंता बोली बुद्धिजीवी माने मतव्यक्त करिछंती कटक जिला महांगारु सुभाषिस बसंत राय को रिपोर्ट हेडलाइन ओडिशा एबे परवर्ती खबर आज मध्यर रे राजकोनिका नहुणी छक रे एक मर्मंतुत सड़क दुर्घटना घटी चांदबाली बाघनटा गांव रु एक ऑटो जोके गोटे परिवार रो चारि जण आळी मधुबन जाउथवा बळे आगपटु आसुथिबा एक द्रुतगामी बाइक सहित धक्का हेबा फळरे ऑटोटी ओलटी पडिथिला जा फळरे ऑटोरे थिबा जात्रींक मध्यरु जणे महिलांकर मृत्यु होइथिला तीनि जण गुरुतर आहत होइ एबे कटक स्थानांतरित होइ चिकित्सित होउछन्ती मोर जाटा जाटा छुआ गाड़ी छोट छुआ महांगा थाना पठामुंडाई केनाल बंदर बालीचंद्रपुर कुआपाल सड़क कड़े आज सन्धार जन अजना व्यक्ति संज्ञान अवस्था पड़ रहा देखा मिली पाखे कला रंगर एक एयरबैग पड़ा देखा मिली कुआपाल बजार निकट में बहु बाट संप्रत अजना लोकटी को देखी 108 को सूचना देव स्थानीय युवक मान सहायता में महांगा सरकारी हस्पिटाल को निया तेज मुर्मूस अवस्था उद्धार होता युवक को चिन्हट महांगा पुलिस तनाखान आरंभ कर ढेंकनाल जिला भुवन ब्लॉक अंतर्गत बाउंसकण माठिया साहि भयावह अग्निकाण्ड गतकाल रात्रि विलंबित रात्रि अग्निकाण्ड घटी अग्निकाण्ड में गांव तीनोटी परिवार 13 बखरा घर सह लक्षाधिक टंकार संपत्ति जलीपोड़ पहुंच हो जाए ग्राम से धनु प्रधान दुई बखरा शरत प्रधान दुई बखरा कार्तिक प्रधान तीन बखरा नारायण प्रधान दुई बखरा और विश्वनाथ प्रधान चारि बखरा जलीजा सहित विश्वनाथ प्रधान झील बहुत रखी आसवापत्र सब पोड़ी पहुंच हो जाए घटनास्थल में भुवन अग्निशम विभाग पहुंच न्याय आयत्त करते तेज अग्निकाण्डर प्रकृत कारण एपर्तंत अस्पष्ट रही सेहीपरि निआरे जळीगला 12 बखरा घर मयूरभंज जिला मोरडा ब्लॉक हलदीपाड़ा पंचायतर कमरगड़िया गांव में भयावह अग्निकाण्ड घटी इलेक्ट्रिक सर्ट सर्किट्रु अग्निकाण्ड घटी सन्देह कमरगड़िया गांव पदन मुर्मू ठोठू मुर्मू और बारसा मुर्मू और रईमणि मुर्मू घर इलेक्ट्रिक सर्ट सर्किट्रु निआ लगे 12 बखरा संपूर्ण जलीपोड़ पहुंचाई निआ लगवा पर घर धान चाउल आसवापत्र आरंभ कर टंका पैसा सबकि जली जाए खबर पाई चित्रड़ अग्निशम विभाग कर्मचारी माने घटनास्थल में पहुंची निआ को आयत्त करते अग्निकाण्ड में सर्वशांत परिवारवर्ग को सरकारी सहायता देवा विभिन्न महलर दावी हो
ଭଞ୍ଜନଗର ଲଣ୍ଡେଇ ସାହିର ପ୍ରଶାନ୍ତ କୁମାର ଲେଙ୍କା ଅରୁଣାଚଳ ପ୍ରଦେଶର ଦୁବ୍ରିଗଡ଼ଠାରେ ଭାରତୀୟ ସେନାର ଆର୍ଟିବିପି 31 ବାଟାଲିୟନ୍ରେ ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟରତ ଥିଲେ। ଗତ 26 ତାରିଖରେ ପ୍ରଶାନ୍ତ ରାସ୍ତା ଉପରେ ବରଫ ଅତଡ଼ା ଖସିଯିବାରୁ ତାହାକୁ ସଫେଇ କାର୍ଯ୍ୟ କରୁଥିବା ବେଳେ ଛାତ୍ରୀରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ରାତିରେ କୋଲକାତାରୁ ତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। ସେଠାରୁ ସେନାବାହିନୀର ଗାଡ଼ିରେ ମୃତଦେହ ଆଜି ସକାଳେ ଭଞ୍ଜନଗରଠାରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ନିକଟସ୍ଥ ବଳେଶ୍ୱର ଶ୍ମଶାନରେ ପୁନଃରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମୀ ଦିଆଯାଇଥିଲା। ଏଥିରେ ITBP SI ନିତେନ୍ଦ୍ର ଶର୍ମା, SI ଗଜେନ୍ଦ୍ର ହେମ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ପଟାମୁଣ୍ଡେଇ ଥାନା ଅଞ୍ଚଳରେ ଜଣେ 5 ବର୍ଷିଆ ଶିଶୁଟିକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ ପଟାମୁଣ୍ଡେଇ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣଙ୍କୁ ଧରି ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ଶିଶୁଟିର ମାଙ୍କ ଅଭିଯୋଗ କହିବା ଅନୁସାରେ ଆଜି ଭୋର 5ଟା ବେଳେ ଶିଶୁଟିର ମା ବିଛଣାରୁ ଉଠି ଘର ପାଖରେ ଥିବା ଏକ ପୋଖରୀରେ କଂସା ବାସନ ଧୁଆଧୁଇ କରିବା ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ପାଖ ପଡ଼ିଶା ଘରର ଯୁବକ ଜଣକ ଘରେ ପଶି ବିଛଣାରେ ଶୋଇଥିବା ତାଙ୍କର 5 ବର୍ଷର ଝିଅକୁ ଦୁଷ୍କର୍ମ କରିଥିଲେ। ଝିଅଟି ହଠାତ୍ ଚିତ୍କାର କରିବା ପରେ ଅନ୍ୟ ଏକ ଘରେ ଶୋଇଥିବା ଝିଅର ଶାନ୍ତ ମା ଉଠି ବାଧା ଦେଇଥିଲେ, କିନ୍ତୁ ଯୁବକ ଜଣକ କିଛି ଖାତିରି ନ କରି ବୁଢ଼ୀକୁ ଠେଲି ଦେଇଥିଲେ। ଏହାପରେ ପୋଖରୀରୁ ଶିଶୁଟିର ମା ଏବଂ ସାହି ପଡ଼ିଶା ରୁଣ୍ଡ ହୋଇଯାଇଥିଲେ। ତେବେ ଯୁବକକୁ ପୀଡ଼ିତା ଝିଅର ମା ଏକ ଲୁଗାରେ ବାନ୍ଧି ପକାଇଥିଲେ। କଥାଟା ଗାଁ ସାରା ବ୍ୟାପିଯିବା ପରେ ଯୁବକର ବାପା କିଛି ଲୋକଙ୍କ ସାହାଯ୍ୟରେ ପହଞ୍ଚି ଜୋର ଜବରଦସ୍ତ ପୁଅକୁ ସେଠାରୁ ମୁକୁଳାଇ ନେଇଯାଇଥିଲେ। ତେବେ ରକ୍ତ ଜୁଡ଼ୁବୁଡ଼ ହୋଇ ଚିତ୍କାର କରୁଥିବା ଶିଶୁଟିକୁ ତାଙ୍କ ମା ପଟାମୁଣ୍ଡେଇ ସବ୍ ଡିଭିଜନାଲ ହସ୍ପିଟାଲକୁ ନେଇ ଆସିଥିଲେ। ଡାକ୍ତରଖାନାରେ ଡାକ୍ତର ଶିଶୁଟିର ଅବସ୍ଥା ଦେଖି ପୋଲିସକୁ ଖବର ଦେଇଛନ୍ତି। ଆଉ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ନାଲୁ ମଲ୍ଲିକ ହଁ ତାକୁ କାବୁ କରିଥିଲେ, ସେ ତାକୁ ଛଡ଼େଇ ଛାଡ଼ିକି ନେଇଗଲେ ତାଙ୍କ ଘର ଲୋକ ଘୋଷାରି ଘୋଷରିକି ମୋତେ, ମୁଁ ତାକୁ ଲୁଗାରେ ବାନ୍ଧିକି ରଖିଥିନି, ଘୋଷାରିକି ନେଇଗଲେ ମୁଁ ତାକୁ ଗୋଡ଼ ବାନ୍ଧି ପକାଇଥିନି ଲୁଗାରେ। ତାଙ୍କ ଘର ଲୋକ ଆସିକି ତାଙ୍କ ବାପା ତାଙ୍କ ଭାଇ ତାଙ୍କ ମା ବାପା ସମସ୍ତେ ଆସି ମୋତେ ଧକା ପକା ମାରିକି ଘୋଷାରିକି ସେ ପୁଅକୁ ନେଇକି ଗଲେ ପଳେଇ ମୋ ଝିଅର ତ ଅବସ୍ଥା, ମୋ ଝିଅ ପାଖରେ ତ ମୁଁ ରହିଛି, ମୁଁ ଆଉ ତାକୁ ଘୋଷାରିକି ଧରିମି କ'ଣ ନା ଆଉ କ'ଣ କରିବି। ତାଙ୍କ ଘର ଲୋକ ଆସି ତ ମୋ କତିରୁ ଘୋଷାରିକି ନେଇଗଲେ ପଳେଇ ମୋ ଝିଅର ଏ ଅବସ୍ଥା, ମୁଁ ସେଠୁ ମେଡ଼ିକାଲ ନେଇକି ଆସିନି, ଝିଅକୁ ଏଇଭଳିଆ ଏମିତି ଝିଅର ତ ବ୍ଲିଡ଼ିଂ ବନ୍ଦ ହେଉନି, ବ୍ଲିଡ଼ିଂ ଚାଲିଛି ଝିଅର, ମେଡିକାଲ ନେଇ ମୁଁ କ'ଣ ଯାଉଛି, ମୋ ଝିଅକୁ ନିଆଇ ଦରକାର। ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୋମଳମତି ଶିଶୁଙ୍କ ମାନସିକ ବିକାଶରେ ଉନ୍ନତି ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେସବୁକୁ ଅତି ସହଜରେ ଲୁଟ୍ କରୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଅନେକ କେନ୍ଦ୍ରମାନଙ୍କରେ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ପ୍ରତାପପୁର ପଞ୍ଚାୟତର ହରିପୁର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସୁହାଗପୁର ପଞ୍ଚାୟତର ଗଜଡ଼ି ଅଙ୍ଗନବାଡ଼ି କେନ୍ଦ୍ରରେ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ପିଲାମାନଙ୍କ ହାତ ଧୁଆ ପାଇଁ ହ୍ୟାଣ୍ଡୱାସ୍, ପାଇଖାନା ଯିବା ପାଇଁ ଚପଲ, ଫିନାଇଲ୍, ଲଖ କାଟିବା ପାଇଁ ନେଲକଟ୍, ମୁଣ୍ଡ କୁଣ୍ଡେଇବା ପାଇଁ ଆଇନା ଏବଂ ପାନୀୟ ଭଳି ଅନେକ ଜିନିଷ କିଣିବାକୁ 2000 ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ସେଗୁଡ଼ିକ ପିଲାମାନଙ୍କ କାର୍ଯ୍ୟରେ ଆସୁନାହିଁ ବୋଲି ପିଲାମାନଙ୍କର ମାତାପିତା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କହସର ପଞ୍ଚାୟତ ଡୁମୁରମୁଣ୍ଡା ଗ୍ରାମରେ ହେବାକୁ ଥିବା ସୋଲାର ପ୍ଲାଣ୍ଟର ଜମି ଚିହ୍ନଟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଅଭିଯୋଗ ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଗ୍ରାମବାସୀମାନେ ସଇଁତଲା ତହସିଲ କାର୍ଯ୍ୟାଳୟ ଦ୍ୱାରା ଶୋଇଛନ୍ତି। ତେବେ ଜମି ଚିହ୍ନଟ ପ୍ରକ୍ରିୟା ଭୁଲ ଜାଗାରେ ଚିହ୍ନଟ କରାଯାଇଛି ବୋଲି ଅଭିଯୋଗ କରିଥିବା ବେଳେ ତାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଆମର ଗାଁରେ ସୋଲାର ପ୍ଲାଣ୍ଟ ବାଦ ଦେଇ ଆମେ କଲେକ୍ଟର ଅଫିସରୁ 21/11/2019 ନୋଟିସ ଲାଗିଥିଲା, 6 ତାରିଖ ପଞ୍ଚାୟତକେ ବି ପହଞ୍ଚିଛି, ସେଟା ବି ଆମେ ନେଇ ଜାଣିଛି। 21 ତାରିଖ ଗଲା 21 ତାରିଖରେ ଫେବୃଆରୀ 21 ତାରିଖ ଆମେ ଜାଣିଛୁ ସେଟା, ସେଥିରେ ବି ଆପତ୍ତି ଅଭିଯୋଗ କରେ ବୋଲି 3 ଦିନ ଭିତରେ ବସିଲା, ଆମେ କେନ୍ ଦିନ କେନ୍ଦ୍ର କରି 3 ଦିନ ଅଭିଯୋଗ କରିମୁ ବୋଲିକରି ଏଇଟା ଆମେ ସମସ୍ତେ ଆସିକରି ଆରୁ ସୋଲାର ପ୍ଲାଣ୍ଟ ବି ଫେର କରୁଛୁ ବୋଲେ ଆମେ କେନ୍ଦା କରି ଚଲିମୁ, କେନ୍ଦାର ସେଟା କରମୁ, ଆର୍ ଆମର ପରିବାରକେ କେନ୍ଦାର ଚଲାମୁ, ସେନେ ଆମର ଗାଈ ଦାମୁର କେନ୍ଦାର ଚଲିବେ କି ମୁଡ଼ା ମୁଡ଼ା ବୋଲେ ତ ଜାଣିଥିବେ ବନ୍ଦ, ସେନେ ବନ୍ଦ ଅଛି, ଆମେ ପାଏନ୍ ଗାଈ ଦାମୁରକେ କେନ୍ଦାର ଶୁଆମୁ କି ଆମେ କେନ୍ଦାର ଗାଧମୁ ସୋଲାର ଫ୍ୟାକ୍ଟ୍ରି ହେଲା। ଯାଜପୁର ଜିଲ୍ଲା ବରୀ ବ୍ଲକ ବରହମଦାଠାରେ ମୁସଲିମ ଭାଇମାନଙ୍କର ଏକ ବିଶ୍ୱ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଭାରତ ତଥା ଭାରତ ବାହାର ଦେଶର ଭାଇମାନେ ଏଠାକୁ ଆସିଥିଲେ। ଏହି ସମ୍ମିଳନୀରେ 1 ଲକ୍ଷରୁ ଅଧିକ ଲୋକ ଉପସ୍ଥିତ ଥିବାରୁ 700ରୁ ଅଧିକ ଭଲେଣ୍ଟିୟର, 25 ପ୍ଲାଟୁନ୍ ସ୍ପେଶାଲ ଫୋର୍ସ ଓ 3 ପ୍ଲାଟୁନ୍ର ଓଡ଼ିଶା ରିଜର୍ଭ ପୋଲିସ, 3ଟି ଅଗ୍ନିଶମ ସେଠାକାର ହିନ୍ଦୁ ଭାଇମାନେ ରହି ସମ୍ମିଳନୀଟିକୁ ତଦାରଖ କରିଥିଲେ। ଏଠାରେ ସମ୍ମାନିତ ଅତିଥିମାନଙ୍କ ପାଇଁ ଅସ୍ଥାୟୀ ଏସି ରୁମ୍, ହୋଟେଲ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଥିଲା।
ମୁଁ ଏଠି କହିବାକୁ ଚାହୁଁଛି, ଏଇ ଇସ୍ତମା କେବଳ ମୁସଲମାନଙ୍କ ଇସ୍ତମା ନୁହଁ, ଏତେ ହିନ୍ଦୁ ମୁସଲମାନ ସମସ୍ତଙ୍କ ମିଳିତ ଭାବରେ ଆମେ ଇସ୍ତମାଟା କରୁଛୁ। ଆମେ ଭାଇ ଭାଇ ଭାଇଚାରା ଦେଖାଇବାକୁ ଚାହୁଁଛୁ ଦୁନିଆକୁ, ଯେ ବରମର୍ଦ୍ଧା ଓ ଓଡ଼ିଶାରେ କେମିତି ଭାଇଚାରା ରହିଛି, ଏଇଟାର ଆମେ ୟାର ଏଇଟାକୁ ଆମେ ସାରା ଜଗତରେ ଦେଖାଇବାକୁ ଚାହୁଁଛୁ। ଏଇ ଇସ୍ତମା ଗୋଟେ ନିଶ୍ଚିତ ଭାବରେ ଗୋଟେ ସଫଳ ଇସ୍ତମା, ଏଥିରେ ଆକ୍ଚୁଆଲି ଆମର ମୁସଲମାନ ଭାଇ ମାନେ କେବଳ ନାହାନ୍ତି, ହିନ୍ଦୁ ଭାଇ ଆମ ସାଙ୍ଗରେ ସବୁ ତାଙ୍କର ମଧ୍ୟ ଆମ ସାଙ୍ଗରେ ଯେଉଁ ସହଯୋଗ ତା କହି ହେବନି। ବେସିକାଲି ଆମେ ଏଠି ଇଣ୍ଡିଆରୁ ଭିତରୁ ଅଧିକ ପ୍ରାୟ ଲୋକ ଆସିବେ, ଏବଂ ବାହାରୁ ଯେଉଁଟା କଥା କହୁଛନ୍ତି, ଯେଉଁମାନେ ଆମର ଜମାତ ତବଲିଗ ଜମାତରେ ବର୍ତ୍ତମାନ ଭାରତ ବର୍ଷରେ ବୁଲୁଛନ୍ତି, ଯେଉଁମାନେ 40 ଦିନ କିମ୍ବା 4 ମାସ ପାଇଁ ଭାରତ ବର୍ଷରେ ଆଗରୁ ଆସିକି ରହିଛନ୍ତି, ତାଙ୍କ ଭିତରୁ କିଛି ଜମାତ, ଯେଉଁ ଜମାତ ଗୋଟିଏ ଆମର 15 ଜଣ 10 ଜଣଙ୍କ ଭିତରେ ଗୋଟିଏ ନେଇକି ତାକୁ ଜମାତ କୁହାଯାଏ, ସେମାନେ ଭାରତ ବର୍ଷରେ ବୁଲୁଛନ୍ତି ଏବଂ ତାଙ୍କୁ ତା ଭିତରୁ କିଛି ଜମାତ ୟା ଭିତରକୁ ଆସିବାର ଅଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚଣ୍ଡମୂଳ ପଞ୍ଚାୟତ ଶାଳପଣ ଗ୍ରାମର ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହଘର ପ୍ରଶାସନ ବନ୍ଦ କରିଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, ଉକ୍ତ ଗ୍ରାମର ଜଣେ ନାବାଳିକା ଝିଅ ଚଣ୍ଡମୂଳସ୍ଥିତ ଉନ୍ନତି ଉଚ୍ଚ ବିଦ୍ୟାଳୟର 10ମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କ ବାହାଘର ନିକଟସ୍ଥ ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଅନ୍ତର୍ଗତ ବାଟୁ ଗାଁରେ ଜନୈକ ଯୁବକ ସହିତ ଠିକ୍ ହୋଇଥିଲା। ଆଜି ତାର ବିବାହ ହୋଇଥାନ୍ତା, ଏଥିନିମତେ ଭୋଜିଭାତ ସବୁ ସରିଥିଲା, କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଚାଇଲ୍ଡ ହେଲ୍ପଲାଇନ୍ ବ୍ରହ୍ମପୁରର ସାଇପ୍ରସାଦ ସାମଲ, ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ସିଆର୍ସିସି ରବୀନ୍ଦ୍ରନାଥ ମହାରଣା, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ବେଗୁନିଆପଡ଼ା ଫାଣ୍ଡି ପୁଲିସର କର୍ମକର୍ତ୍ତା ପ୍ରମୁଖ ଉକ୍ତ ନାବାଳିକାର ଝିଅ ଘରେ ପହଞ୍ଚି ଗ୍ରାମବାସୀଙ୍କ ଉପସ୍ଥିତିରେ ଝିଅର ବାପା 18 ବର୍ଷ ନହେଲା ଯାଏଁ ଝିଅକୁ ବିବାହ ନ କରିବା ପାଇଁ ଏକ ଲିଖିତ ପତ୍ର ଦେବା ପରେ ଉପରୋକ୍ତ ଅଧିକାରୀମାନେ ଚାଲିଯାଇଥିଲେ। ଅନ୍ୟପଟେ ସିଡିପିଓଙ୍କ କହିବା ମୁତାବକ ଏ ସମ୍ପର୍କରେ ସେ ଫାଣ୍ଡିରେ ମଧ୍ୟ ଲିଖିତ ଅଭିଯୋଗ ପତ୍ର ଉକ୍ତ ଝିଅର ପରିବାର ନାମରେ ଦେଇଛନ୍ତି ବୋଲି ସେ କହିଛନ୍ତି। ଭିକ୍ଷା ବୃତ୍ତି ଅପେକ୍ଷା ସ୍ୱାଭିମାନରେ ସହ ବଞ୍ଚିବାକୁ ପସନ୍ଦ କରୁଥିବା 80 ବର୍ଷର ବୃଦ୍ଧା ଖବରକାଗଜ ବିକି ନିଜ ବିଧବା ବୋହୁ ସହ ନାତିନାତୁଣୀକୁ ପୋଷୁଛନ୍ତି। ସୋର ବ୍ଲକ ତଳନଗର ପଞ୍ଚାୟତ ଅନ୍ତର୍ଗତ ଅଲିପୁର ଗ୍ରାମର ରମ୍ଭାମଣି ନାୟକ 20 ବର୍ଷ ଧରି ଜାମୁଝାଡ଼ିରେ ଖବରକାଗଜ ବିକି ଆସୁଛନ୍ତି। ସ୍ୱାମୀ ଜାମୁଝାଡ଼ି ହୋଟେଲରେ କାମ କରୁଥିବା ବେଳେ ରମ୍ଭାମଣି ଖବରକାଗଜ ବିକି ପିଲାମାନଙ୍କୁ ମଣିଷ କରିବାର ନିଷ୍ପତ୍ତି ନେଇଥିଲେ। 15 ବର୍ଷ ତଳେ ସ୍ୱାମୀ ଏବଂ 5 ବର୍ଷ ତଳେ ପୁଅ ମରିଯିବା ପରେ ପରିବାରର ଭାର ବୋହି ଚାଲିଛନ୍ତି ରମାମଣି। ରମାମଣି ଭୋର 4ଟାରେ ଉଠି ଖବରକାଗଜ ବିକି ଅପରାହ୍ନରେ ଫେରନ୍ତି। ଖବରକାଗଜ ବିକ୍ରିର ଲାଭାଂଶରେ ଏବେ ପରିବାର ଚଳୁଛି। ସ୍ୱାଭିମାନର ସହ ପରିବାର ଚଳାଉଥିବାରୁ ସ୍ଥାନୀୟ ବାସିନ୍ଦା ରମ୍ଭାମଣିଙ୍କୁ ପ୍ରଶଂସା ଏବଂ ସ୍ୱାଗତ କରିଛନ୍ତି। ଅନ୍ୟପକ୍ଷରେ ରମ୍ଭାମଣିଙ୍କର ଖବର ହେଲାଇନ୍ସ ଓଡ଼ିଶାରେ ପ୍ରସାରିତ ହେବା ପରେ ସୋର ବିଧାୟକ ପରଶୁରାମ ଧଡ଼ା ତାଙ୍କୁ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯେଉଁଟା ଆପଣଙ୍କ ତଥ୍ୟ ଅଛି ସତ୍ୟ କଥା, ସେ ଜଣେ ବିଧବା ବୃଦ୍ଧା 80 ବର୍ଷର ବୃଦ୍ଧା ଯିଏକି ରମାମଣି ନାୟକ, ଯିଏକି ଜାମଝାଡ଼ିରେ ଖବରକାଗଜ ବାଣ୍ଟୁଥିବାର ଦୃଶ୍ୟ ମୋର ହସ୍ତଗତ ହୋଇଛି, ଏବଂ ତାପରେ ମୁଁ ଯେଉଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଅଛନ୍ତି ତାଙ୍କ ସହିତ ମୁଁ କଥା ହୋଇଥିଲି, ସେ ମଧ୍ୟ ତାକୁ ତଦନ୍ତ କରିଛନ୍ତି, ଏବଂ ତାଙ୍କର ଆଉ ଜଣେ ବିଧବା ଯିଏକି ବହୁ ମିନତୀ ନାୟକ ଏବଂ ଯାହାଙ୍କର ସ୍ୱାମୀ ଯିଏ ମୋହନ ନାୟକ ମୃତ୍ୟୁବରଣ କରିଛନ୍ତି, ସିଏ ଏଇ କିଛି ଦିନ ହେଲା ମୃତ୍ୟୁବରଣ କଲେ ଏବଂ ତାଙ୍କର ଭତ୍ତା ପାଇଁ ସେମାନେ ବିଧବା ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି, ଏବଂ ତା ମଧ୍ୟ ବିଡ଼ିଓ ତାକୁ ଦସ୍ତଖତ କରିକି ଜିଲ୍ଲା ଅଫିସ୍କୁ ଦେଇଛନ୍ତି। ମୁଁ ମଧ୍ୟ ସବ୍କଲେକ୍ଟରଙ୍କୁ ଅନୁରୋଧ କରିଛି ସେ ଭତ୍ତାଟି ଶୀଘ୍ର ତାଙ୍କୁ ଦେଇଦେବା ପାଇଁ, କାରଣ ଏବଂ ଗୃହ କଥା ଯେଉଁ କହିଲେ, ଗୃହରେ ଏଥର ତାଙ୍କର ଯେଉଁ ଜିଓ ଟେଗିଂରେ ତାଙ୍କୁ ସାମିଲ କରାହୋଇଛି, ଏବଂ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରିବୁ ସେ ଘରକୁ କେମିତି ତାକୁ ଦେଇ ତାଙ୍କର ଯେଉଁ ପ୍ରକାର ଅବସ୍ଥା ଅଛି, ଯେହେତୁ ଶାଶୁ ବି ବିଧବା ଏବଂ ବୋହୂ ବି ବିଧବା, ଏବଂ ତାଙ୍କ ଦୁଃଖରେ ଆମେ ମଧ୍ୟ ଦୁଃଖୀ ଅଛୁ, ଏବଂ ସେ କାର୍ଯ୍ୟକୁ ବହୁତ ଶୀଘ୍ର ଆମେ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ବାଲେଶ୍ୱର ଜିଲ୍ଲାର ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ୟୁନିଟ୍ 2 ତରଫରୁ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ କାର୍ରୁ 400 ଲିଟରରୁ ଅଧିକ ଦେଶୀ ମଦ ଜବତ କରିବା ସହ କାର୍ର ଡ୍ରାଇଭରକୁ ଗିରଫ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ କଳା ରଙ୍ଗର ୱାଗନର୍କୁ ସନ୍ଦେହ ହେବାରୁ ଅଟକାଇଥିଲେ। ସେଥିରୁ 400ରୁ ଉର୍ଦ୍ଧ୍ୱ ଲିଟର ଦେଶୀ ମଦ ଜବତ କରାଯାଇଛି। କୋରାପୁଟ ଜିଲ୍ଲାରେ କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନପତିଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଗୃହମନ୍ତ୍ରୀ ଅମିତ ଶାହଙ୍କୁ କୁଶ ପୁତଳିକା ଦାହ କରାଯିବା ଦେଖିବାକୁ ମିଳିଥିଲା। ବିଜେପି ସରକାର ଦିଲ୍ଲୀରେ ଦଙ୍ଗା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେବା ଏବଂ ବିଭିନ୍ନ ଦାବି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ କାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ, ଆଉ ଏନେଇ ଆଜି ଢେଙ୍କାନାଳ ସହରର ବସ୍ଷ୍ଟାଣ୍ଡ ନିକଟରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହି
ରାସ୍ତାରେ ଯାତାୟତ କରୁଥିବା ଯାନବାହନର ଆରୋହୀମାନଙ୍କୁ ଗୋଲାପ ଫୁଲ ଗିଫ୍ଟ ଦେଇ ଟ୍ରାଫିକ୍ର ସମସ୍ତ ନିୟମଗୁଡ଼ିକୁ ମାନିବାକୁ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆମେ ଯେତେ ଟୁ ହ୍ୱିଲର ଚଲାନ୍ତୁ ବା ଫୋର୍ ହ୍ୱିଲର ଚଲାନ୍ତୁ ସେମାନଙ୍କ ପାଇଁ ନିୟମ ବହୁତ ଆଗରୁ ଦିଆଯାଇଛି। ବହୁତ ସମୟରେ ଦୁଇ ତିନି ଫେଜ୍ରେ ତାଙ୍କୁ ଆଜି ଲାଷ୍ଟ ଫେବୃଆରୀ 29 ଲାଷ୍ଟ ଥିଲା। ତେଣୁ ସେମାନେ ସଚେତନ ହେବା କଥା, ତାଙ୍କର ଡକ୍ୟୁମେଣ୍ଟ ବାହାର କରିବା କଥା, ସେମାନଙ୍କ ପାଖରେ ହେଲମେଟ୍ ଥାଇ କାଗଜପତ୍ର ଥାଇ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ଚଲାଉଛନ୍ତି। ତେଣୁ ଯେହେତୁ ଆଜି ଲାଷ୍ଟ ଡେଟ୍ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ କରାଯିବ। ଲୋକଙ୍କ ମନରେ ପୁଣି ଆମେ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁମାନେ ବ୍ୟବହାର କରୁନାହାନ୍ତି ଫୋର୍ ହ୍ୱିଲର୍ରେ ମାନେ ସିଟ୍ ବେଲ୍ଟ ହେଉ ବା ହେଲମେଟ୍ ହେଉ, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ସତର୍କ କରାଇଛୁ। ଆଜି ଗୋଲାପ ଫୁଲ ଦେଲୁ, କାଲି ଆମେ ତାଙ୍କଠୁ ଫାଇନ୍ ଇମ୍ପୋଜ୍ କରିବୁ। ଆଜି ତ ପ୍ରଥମ କି ଆମର କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର ଆଉ ଆମ ଥାନାର ଆମେ ନିଜେ ମୁଁ ଆଇଏସି ଆସିଥିଲି, ଏସ୍ଡିଓ ବି ଆସିଛନ୍ତି। ଆଜି ସମସ୍ତଙ୍କୁ ଏଠି ଗୋଲାପ ଫୁଲ ଦେଇକି ଆମେ ସଚେତନ କରାଇଛୁ। ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି ସେମାନଙ୍କୁ ଅବଗତ କରାଇଛୁ। କାଲି ଠିକ୍ ଏଇ ଜାଗାରେ କାଲିଠୁ କଲେକ୍ସନ୍ ବା ଯାହା ଯେଉଁମାନଙ୍କର ଡିଫଲ୍ଟ ଦେଖାଯିବ ସେମାନଙ୍କର ଏଠି ରସିଦ କଟା ହେବ, ସେମାନଙ୍କୁ ଫାଇନ୍ ମଧ୍ୟ ତାଙ୍କଠୁ କଟାଯିବ। ନିହାତି ଭାବେ ଭଲ ଜିନିଷ, କିନ୍ତୁ ଘର ପାଖରେ ହେଲା ବେଳକୁ ସାଙ୍ଗେ ସାଙ୍ଗେ ପରିବା ଆଣିଯିବା, ଅଣ୍ଡା ଆଣିଯିବା, ଏଇ ଜିନିଷ ପାଇଁ ଟିକେ ଅସୁବିଧା ହେଉଛି। ହେଲମେଟ୍ଟାକୁ ବାରମ୍ବାର ଲଗେଇବା କାଲିବା, କିନ୍ତୁ ଭଲ ହେବେ, ନିହାତି ଭାବେ ଭଲ ଜିନିଷ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରରେ ଆଜି ମା ମହାମାୟୀ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏହି ଯାତ୍ରା ପ୍ରତି 10 ବର୍ଷକୁ ଥରେ ପାଳନ ହୋଇ ଆସିଥିବା ବେଳେ ଆଜି ସକାଳୁ ବୃନ୍ଦାବନ ଚନ୍ଦ୍ରପୁର ଶାସନ ବଣରୁ ଦାରୁ ସଂଗ୍ରହ କରାଯାଇ ନଗର ପରିକ୍ରମା କରାଯାଇଥିଲା। ନଗର ପରିକ୍ରମା କରିବା ପରେ ସହରରେ ଦେଶୀ ବେର ସାଇଟ୍ରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ବାଦ୍ୟ ଏବଂ ଘଣ୍ଟର ତାଳେ ତାଳେ ନଗର ପରିକ୍ରମା କରାଯାଇଥିବା ବେଳେ ଏହା ଆସନ୍ତା ଏପ୍ରିଲ 29 ଦିନ ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତର ଗୁପ୍ତେଶ୍ୱର ଶୈବପୀଠରେ ଓଡ଼ିଶା ସରକାର, ଆତ୍ମା ବୈପାରୀଗୁଡ଼ା, ୱାସନ ଏବଂ ସିୱାଇଏସ୍ଡି ପ୍ରୟାସ ମିଳିତ ଉଦ୍ୟମରେ ପୁଷ୍ଟିସାର, ଶସ୍ୟ, ଖାଦ୍ୟାଭ୍ୟାସ ବୃଦ୍ଧି ନିମନ୍ତେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନେ କିପରି ପୁଷ୍ଟିସାର ଶସ୍ୟ ଉତ୍ପାଦନ କରି ଖାଦ୍ୟ ରୂପରେ ଗ୍ରହଣ କରିବା ପାଇଁ ଲୋକଙ୍କୁ ମାଣ୍ଡିଆ ବରା, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ସୁପ୍, ମାଣ୍ଡିଆ ଜିଲାପି, ମାଣ୍ଡିଆ ପକୁଡ଼ି ପ୍ରସ୍ତୁତ କରି ଖାଇବା ପାଇଁ ଦିଆଯାଇଥିଲା। ଜନଗହଳି ସହର ଭିତରେ ବିପଦଜନକ ଯାତ୍ରା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ସହର ମଧ୍ୟରେ। ଆଜି ରାତ୍ରି ପ୍ରାୟ 7 ସମୟରେ ଏକ ପିକଅପ୍ ଗାଡ଼ିରେ ପଛ ଡାଳରେ କୌଣସି ସୁରକ୍ଷା ବ୍ୟବସ୍ଥା କରାନଯାଇ ପ୍ରାୟ 25 ଜଣ ଲୋକଙ୍କୁ ବିପଦଜନକ ଅବସ୍ଥାରେ ବରଗଡ଼ ଜିଲ୍ଲା ପଦ୍ମପୁର ଅଭିମୁଖେ ଯାଉଥିବା ଘଟଣା ଦେଖିବା ଲୋକଙ୍କ ଭିତରେ ଶିହରଣ ସୃଷ୍ଟି କରିଛି। ସହରର ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଉକ୍ତ ଗାଡ଼ିଟି ଯାଇଥିଲା। ଉକ୍ତ ଗାଡ଼ିରେ ବ୍ୟାଣ୍ଡ ପାର୍ଟି ଲୋକ ବାଜା ବୋଲା ଲୋକମାନେ ପଛ ଡାଳରେ ତଳ ଉପରେ ବସି ଅତ୍ୟନ୍ତ ବିପଦଜନକ ଅବସ୍ଥାରେ ସହର ମଧ୍ୟ ଦେଇଯାଇଥିଲେ। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଏଭଳି ଗାଡ଼ିଗୁଡ଼ିକ ଭାରସାମ୍ୟରେ ବିଭିନ୍ନ ସମୟରେ ଦୁର୍ଘଟଣା ହୋଇ ଅନେକ ଧନଜୀବନ ନଷ୍ଟ ହେଉଥିଲେ ବି ଲୋକଙ୍କର ଚିତା ପଶୁନି। ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଥିବାରୁ ସରକାରଙ୍କ ନୂତନ ମୋଟର ନିୟମ ଆଇନ ରାଜ୍ୟରେ କଡ଼ାକଡ଼ି କରାଯାଉଥିବା ବେଳେ ଏପରି ଦୃଶ୍ୟ ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି କରିଛି। ପ୍ରଥମ ଥର ପାଇଁ କୁଟି ମହୋତ୍ସବ ପାଇଁ ରାଇକିଆ ବ୍ଲକରେ ଆନନ୍ଦ ଖେଳିଯାଇଛି। ଏହି ମହୋତ୍ସବରେ ବହୁଦିନରୁ ପ୍ରସ୍ତୁତ ଆରମ୍ଭ କରାଯାଇଥିଲା ଓ ଏନେଇ ଘନ ଘନ ବୈଠକ ଅନୁଷ୍ଠିତ କରାଯାଇ କମିଟି ଗଠନ କରାଯାଇଛି। ମହୋତ୍ସବ ସଭାପତି ଭାବେ ବିଶ୍ଲେଷଣ ପ୍ରଧାନ, ସାଧାରଣ ସମ୍ପାଦକ ସତ୍ୟନାଥ ପ୍ରଧାନ ସହ ସମ୍ପାଦକ ବୀରେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ବୁଦ୍ଧଦେବ ମଲ୍ଲିକ, ଏହି ଉତ୍ସବ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ରାଜନୀତି, ସରକାରୀ ବେସରକାରୀ ଅଧିକାରୀମାନେ ଏବଂ ଓଡ଼ିଶାର ଖ୍ୟାତିନାମା ନୃତ୍ୟ ଏବଂ ସ୍ଥାନୀୟ ନୃତ୍ୟ କଳାକାରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଗାମୀ 2-3-4 ମାର୍ଚ୍ଚ 2020 ଅନୁଷ୍ଠିତ ହେବା ଗ୍ରାଙ୍କୁଟି ଉତ୍ସବରେ ଆମେ ଏ ଅଞ୍ଚଳର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଏକତା କରିବା ଆଉ ସମସ୍ତଙ୍କର ଭାଇଚାରାକୁ ସୁଦୃଢ଼ କରିବା। ଏବେ ଅଞ୍ଚଳର ଯ ଗ୍ରାଙ୍କୁଟି ନାମରେ ଜାତୀୟ ସ୍ତରରେ ଲୋକଲୋଚନକୁ ଆଣିବା ଏହାର ମୂଳ ଉଦ୍ଦେଶ୍ୟ। ଏଥି ନିମନ୍ତେ ଏ କାର୍ଯ୍ୟକ୍ରମ ନିମନ୍ତେ ସମସ୍ତ ଦଳର ନେତୃବୃନ୍ଦମାନଙ୍କୁ, ମନ୍ତ୍ରୀ ତଥା ବିଧାୟକ ଏବଂ ବହୁ ଦଳର ବରିଷ୍ଠ ନେତାମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଆମକୁ ଏ କାର୍ଯ୍ୟକ୍ରମରେ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ଉଲ୍ଲାସିତ ଅଛୁ, ଆନନ୍ଦିତ ଅଛୁ। ଏହି ଅଞ୍ଚଳରେ ପୁଣି ଜାତିର, ଧର୍ମର, ଦଳର ଏଇ ଜାଗାରେ ସମ୍ପୂର୍ଣ୍ଣ ଭାବେ ଆମେ ମିଶିକରି ଯେଉଁ କାର୍ଯ୍ୟକ୍ରମ କରୁଛୁ, ସମସ୍ତେ ରାଇକିଆ ବ୍ଲକରେ ସମସ୍ତେ ଆନନ୍ଦିତ ଅଛନ୍ତି। ଆଉ ଜିଲ୍ଲାର ଏଇ ଉତ୍ସବଟି ହେଉଛି ସମ୍ପୂର୍ଣ୍ଣ ଭାବେ ଅନ୍ୟତମ ବୋଲି ଆମେ ମନେ କରୁଛୁ। ପ୍ରାୟ ସମସ୍ତେ ଏଠି ଆମକୁ ସ୍ୱାଗତ କରୁଛନ୍ତି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ କରୁଛୁ। ଆଜି ଆମେ ଏହି ଚୂଡ଼ାନ୍ତ ବୈଠକ କରିଛୁ ଯେ ଏହି ଅଞ୍ଚଳର ବା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଗାଁକୁ ଗୋଟିଏ ଏକ ଐତିହ୍ୟ ଭାବରେ ବା
ଆମର ଯେଉଁ ସାଇଲେଣ୍ଟ ଭ୍ୟାଲି ଭାବରେ ଆମର ଯେଉଁ ଏକ ନମ୍ବର ଓଡ଼ିଶାରେ ସ୍ଥାନ ପାଇଅଛି, ତ ତାର ବିକାଶ ଏବଂ ଏହି ଅଞ୍ଚଳର ବିକାଶ ବିଭିନ୍ନ ବିକାଶର ଆବଶ୍ୟକତା ରହିଛି। ସେହି ଉଦ୍ଦେଶ୍ୟ ନେଇ ଆଜି ଆମେ ଅଞ୍ଚଳବାସୀ ବା ରାଇକିଆ ଆମର ବ୍ଲକବାସୀ ଏକତ୍ରିତ ହୋଇ ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ଏକ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଗାଁକୁଟି ମହୋତ୍ସବକୁ ଆମେ ମାନେ ଆଗକୁ ନେବୁ ଏବଂ ଶୃଙ୍ଖଳିତ ଭାବରେ ସେହି ଗାଁକୁଟିକୁ ଆମେ ସମାପନ କରିବାକୁ ଯିବୁ। ତ ଏହି ଆଧାରକୁ ନେଇ ଆଜି ଆମର ଏହି ଜାଗାରେ ଚୂଡ଼ାନ୍ତ ବୈଠକ ହୋଇଛି। ସମସ୍ତଙ୍କର ସହଯୋଗରେ ଆଜିର ବୈଠକରେ ଆମେ ବିଭିନ୍ନ ଦାୟିତ୍ୱ ମଧ୍ୟ ବଣ୍ଟନ କରି ସରିଯାଇଛି। ତ ତାକୁ ସୁଚାରୁରୂପେ କିପରି ଭାବରେ ଆମେ ତିନି ଦିନ କାଳ ସେହି ଗାଁକୁଟି ମହୋତ୍ସବକୁ ଆମେ ନିଶ୍ଚିତ ଭାବରେ ସୁରୁଖୁରୁ ଭାବରେ ପାଳିବା ପାଇଁ ଆଜି ଆମେ ସମସ୍ତଙ୍କର ସହଯୋଗରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବ୍ରଜବନ୍ଧୁ ମହାବିଦ୍ୟାଳୟରେ 26/2/2020 ଠାରୁ ଗାଡ଼ି ଲର୍ଣ୍ଣିଂ ଲାଇସେନ୍ସ ଶିବିର ଆରମ୍ଭ ହୋଇ 29/2/2020 ପର୍ଯ୍ୟନ୍ତ ଚାଲିବ। ସରକାରଙ୍କ ନିୟମ ଅନୁଯାୟୀ ମାର୍ଚ୍ଚ 1 ଠାରୁ ମୋଟର ଯାନ ଆଇନକୁ କଡ଼ାକଡ଼ି ଭାବେ କରିବାକୁ ନିର୍ଦ୍ଦେଶ କରିଥିବା ବେଳେ ଲୋକଙ୍କ ହାତରେ କମ୍ ଦିନ ରହିଥିବା ବେଳେ ଏହାର ସୁବିଧା ପାଇଁ ସମସ୍ତେ କିପରି ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ ସେଥିପାଇଁ କେନ୍ଦୁଝର ଜିଲ୍ଲା ପରିବହନ କାର୍ଯ୍ୟାଳୟ ତରଫରୁ ହରିଚନ୍ଦନପୁରଠାରେ ଏକ ଶିବିର ଖୋଲାଯାଇଛି। ଶିବିରକୁ ଖୋଲାଯିବା ଦିନଠାରୁ ବ୍ଲକର ସମସ୍ତ ଜିଲ୍ଲାର ସମସ୍ତ ବ୍ଲକର ଲୋକମାନେ ଏଠାକୁ ଆସି ସୁବିଧାରେ ଲର୍ଣ୍ଣିଂ ଲାଇସେନ୍ସ କରିପାରୁଛନ୍ତି। ତେବେ ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ନା ନା, ମୁଁ ଆକ୍ଚୁଆଲି କହିବି ଯେ କ୍ୟାମ୍ପ ଯଦି ପଡ଼ିଛି ତିନି ଦିନିଆ ଚାରିଦିନିଆ କ୍ୟାମ୍ପଟା, ଏଇ କ୍ୟାମ୍ପ ଦ୍ୱାରା ଆକ୍ଚୁଆଲି ଆମକୁ ବହୁତ ସୁବିଧା ହେଉଛି। ଆମେ ତ କେଉଁଝର ଯାଉଥିଲୁ 5,000 ଟଙ୍କା ଖର୍ଚ୍ଚ କରିକି, ସେଇ ଖର୍ଚ୍ଚଟା ଆମର ବଞ୍ଚିଯାଉଛି। ତ ଆମେ କେଉଁଝର ଯାଇଥିଲୁ, ତଥାପି ଦିନେ ହେଇପାରୁନଥିଲା, ତା'ପରେ ପୁଣି ଘରକୁ ରିଟର୍ଣ୍ଣ ପୁଣି ଆଉଥରେ ଯାଉଥିଲୁ, ଅଧିକା ଖର୍ଚ୍ଚ ହେଉଥିଲୁ। ଏଇ ଯେଉଁ କ୍ୟାମ୍ପଟା କରାଯାଇଛି ଏହାଫଳରେ ଆମେ ବହୁତ ଶୀଘ୍ର ହେଇପାରୁଛି, ଏବଂ ଯଦି ଏଇ କ୍ୟାମ୍ପଟାକୁ ଆଉ 5-7 ଦିନ କରନ୍ତେ ତ ତଥାପି ଲୋକ ପ୍ରବଳ ଆସୁଛନ୍ତି, ତାହେଲେ ବହୁତ ସୁବିଧା ହେଇପାରନ୍ତା। ଏବଂ ଆମେ ତେଲକୁରୁ ଆସିଛୁ, ଆଜି କରିକିନା ଯିବୁ ବୋଲି ହିଁ ଆସିଛୁ। ଏବେ ଲୋକଙ୍କ ସୁବିଧା ପାଇଁ କ୍ୟାମ୍ପ ଖୋଲା ହେଇଛି। ଆମର ପ୍ରଥମରେ ଆନନ୍ଦପୁରରେ କ୍ୟାମ୍ପ ଖୋଲା ହେଲା, ତାପରେ ଚମ୍ପାରେ ଖୋଲା ହେଲା, ଏଇଟା ଥାର୍ଡ ଟାଇମ୍ ଏଠି ଖୋଲା ହେଇଛି। କ୍ୟାମ୍ପ 4 ଦିନ 2 ଦିନ ଆଜି ସେ 2 ଦିନ 3 ଦିନ ହେଇଗଲାଣି, ଆଉ ଦିନେ ଚାଲିବ। ଏବେ ଶେଷ ଖବର, ନୂଆପଡ଼ା ଜିଲ୍ଲା ଗୁରୁକୁଳ ଆଶ୍ରମ ଆମସିନାଠାରେ ଆଜି କଞ୍ଚନବେନ ରସି କଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଷ୍ଟମ ବାର୍ଷିକ ସାମୂହିକ ଆଦର୍ଶ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଗରିବ ସୀମାରେଖାରେ ରହିଥିବା ଯୁବକ ଯୁବତୀମାନଙ୍କୁ ଚିହ୍ନଟ କରି ଆଜି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 27 ଜଣ ଯୋଡ଼ିଙ୍କର ବାହାଘର କରାଯାଇଛି। ସନାତନ ଧର୍ମର ରୀତିନୀତିରେ ବୈଦିକ ମନ୍ତ୍ର ଦ୍ୱାରା ବିଧିପୂର୍ବକ ବାହାଘରଟି ହୋଇଥିଲା। ବରକନ୍ୟା ଉଭୟଙ୍କ ପରିବାର ଲୋକେ ଏକ ସାମୂହିକ ବାହାଘରରେ ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହା ସାଙ୍ଗକୁ ଟ୍ରଷ୍ଟ ପକ୍ଷରୁ 21,000 ଟଙ୍କା ସମସ୍ତ ଦମ୍ପତିକୁ ପ୍ରଦାନ କରାଯାଇଥିବା ବେଳେ ଟ୍ରଷ୍ଟ ସହ କିଛି ସହୃଦୟବାନ ବ୍ୟକ୍ତି ମଧ୍ୟ ଏହି ପୂର୍ଣ୍ଣ କାର୍ଯ୍ୟରେ ସହଭାଗୀ ହୋଇ ସମସ୍ତ ଗୃହ ଉପଯୋଗୀ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଏହି ପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେଇ 27 ଯୋଡ଼ି ବରକନ୍ୟାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.lineshaodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/lineshaodisha ଟିଭିରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।